ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ମୁଁ ଖୋର୍ଦ୍ଧା ଜଟଣୀ ସାରି ଭୁବନେଶ୍ୱରରେ ପହଞ୍ଚି ଲୋକଙ୍କର ସମର୍ଥନ ଛାତ୍ର ଯୁବକ ମହିଳା ଜନସାଧାରଣ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସହଯୋଗ ମିଳୁଛି ଏଠି ଯେମିତି ସହଯୋଗ ମିଳିଛି ଏବଂ ଖାଲି ସେତିକି ନୁହଁ ଏ ଯେଉଁ ପଲିସି କରିଛି ନରେନ୍ଦ୍ର ମୋଦି ଏ ପଲିସିରେ ଭାରତ ଜନସାଧାରଣ ଜାଗରଣ ହେବା ଉଚିତ ଗଣତନ୍ତ୍ରକୁ ହତ୍ୟା କରି ଇଡି ସିବିଆଇ ଇନକମ୍ ଟାକ୍ସ ଏହାରି ବଳରେ ସେ ନିର୍ବାଚନ ଜିତୁଛି ରାଷ୍ଟ୍ରପତି ଭୋଟ ଜିତିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ଆପଣମାନେ ଜାଣିନାହାନ୍ତି ଆନ୍ଧ୍ରା ଚିଫ୍ ମିନିଷ୍ଟରକୁ ଖାଲି ଇଡି ଦେବ ବୋଲି ଗୋଟେ ନୋଟିସ୍ କରିନି ଖବର ଦେଇଦେଲା ସେ ଷଡ଼ଯନ୍ତ୍ର କରି କହିଲାନି ସବୁତକ ଭୋଟ ଦେବି ମୁଁ ତେଣୁ ସେଇଟା ବଡ଼ କଥା ନୁହଁ ଗଣତନ୍ତ୍ର ଆଉ ନାହିଁ ମହାରାଷ୍ଟ୍ରଟାକୁ କେଉଁ ଅବସ୍ଥା କରୁଛି ନା ଇଡି ଆଉ ଇନକମ୍ ଟାକ୍ସ ଜରିଆରେ କର୍ଣ୍ଣାଟକକୁ ଭାଙ୍ଗିଦେଲା ଇଏ ଯେଉଁ ପଲିସି କାମ ଦେବନି ତେଣୁ ଆଜି ଜନଜାଗରଣ ହୋଇଛନ୍ତି ଏ ପ୍ରହସନ ବନ୍ଦ କର ଚାରି ବର୍ଷିଆ ଆପଏଣ୍ଟମେଣ୍ଟ ବନ୍ଦ କର ତୋ ଜୀବନରେ ଦୁଇଥର ହୋଇଗଲା କୋଭିଡ଼ ପାଇଁ ନିଯୁକ୍ତି ହୋଇନାହାନ୍ତି ଆର୍ମିରେ ତମ ଆଠ ବର୍ଷ ଭିତରେ ମିନିମମ୍ 800,000 ଆର୍ମିରେ ନିଯୁକ୍ତି ହେବା କଥା ନରେନ୍ଦ୍ର ମୋଦି ସରକାରରେ ଇଏ ହେଉଛି ସରକାରଙ୍କ ତଥ୍ୟ ଦୁଇ ବର୍ଷ ବିଲକୁଲ ହୋଇନାହାନ୍ତି ଆଉ ଦୁଇ ବର୍ଷ 30,000-40,000 ତେଣୁକରି ଇଏ ଯେଉଁ 46,000 ଅଗ୍ନିବୀର ସେ ଆମକୁ ଦେଖା ହେଉନି ଅଗ୍ନିବୀର ତାକୁ ଉଲ୍ଲେଖର ଆର୍ମିରେ କୋଟା ହେଉଛି ମିନିମମ୍ ଏଇଟା କୋଭିଡ଼ ଦୁଇ ବର୍ଷକୁ ହିସାବ କଲେ 1,000,000 ନିଯୁକ୍ତି ଏୟାରଫୋର୍ସ ଆର୍ମି ଏବଂ ନେଭିରେ 1,000,000 ବେକାର ଯୁବକୁ ସ୍ଥାୟୀ ନିଯୁକ୍ତି ଦିଅ ଇଏ ହେଉଛି ଆମର ଦାବି।